ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡ, ଜ୍ୟୋତିଷ ଆଉ ବାସ୍ତୁଶାସ୍ତ୍ରରେ ଆମର ଅନେକ ସମସ୍ୟାର ଉପଚାର ରହିଅଛି। ଆମ ଘରେ କୌଣସି ମଧ୍ୟ ଅସୁବିଧା ଆସିଥାଏ ତ ଏହା ସବୁର କାରଣ ଆମ ଘରେ ଥିବା କୌଣସି ଜିନିଷ କାରଣରେ ହୋଇଥାଏ। ଆମ ଘରେ ଥିବା କୌଣସି ଜିନିଷ ଏପରି ହୋଇଥାଏ କିମ୍ବା ଆମେ କିଛି ଏହିପରି କାମ କରିଦେଇଥାଉ ଯାହା ଉପରେ ଭଗବାନଙ୍କ ଆଶୀର୍ବାଦ ରହିଥାଏ କିନ୍ତୁ ଆମ ଦ୍ଵାରା ତାହା ଅନର୍ଥ ହୋଇଯାଏ। ଏହି କାରଣରେ ଆମକୁ ଧନ ସମ୍ବନ୍ଧୀୟ ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧାକୁ ସାମ୍ନା କରିବାକୁ ପଡିଥାଏ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଚାରୋଟି ଏହିପରି କଥା କହିବୁ ଯାହାକୁ ଘର ମହିଳାମାନେ ନିଶ୍ଚୟ ଧ୍ୟାନ ରଖିବା ଉଚିତ। ଯଦି ଘର ମହିଳାମାନେ ଏହି କଥା ଉପରେ ଧ୍ୟାନ ଦେବେ ତେବେ ସେହି ଘରେ ଦରିଦ୍ରତା ଏବଂ ଗରିବତା ଛୁଇଁ ପାରିବ ନାହିଁ, ସେହି ଘର ସ୍ୱର୍ଗ ସମାନ ହୋଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମହିଳାମାନଙ୍କୁ କେଉଁ କେଉଁ କାମ ଉପରେ ବିଶେଷ ଧ୍ୟାନ ଦେବା ଉଚିତ ତାହା ଜାଣିବା। ଫ୍ରେଣ୍ଡସ୍, ଘରର ମହିଳା ଯେବେ ସକାଳୁ ଉଠେ ତ ଘରର ସଫା ସୁତୁରା କରି ନିଜର ନିତ୍ୟକର୍ମ ସାରି ହିଁ ଘର କିଚେନ୍ ଅର୍ଥାତ୍ ରୋଷେଇ ଘର ଭିତରେ ପ୍ରବେଶ କରନ୍ତୁ। ବିନା ସ୍ନାନ କରି ରୋଷେଇ ଘରେ ପ୍ରବେଶ କରନ୍ତୁ ନାହିଁ, ଏହିପରି କଲେ ମାତା ଅନ୍ନପୂର୍ଣ୍ଣାଙ୍କ ଅପମାନ ହୋଇଥାଏ। ତା ସହିତ ଫ୍ରେଣ୍ଡସ୍, ଘରେ ଥିବା ଝାଡ଼ୁକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ କାହାର ମଧ୍ୟ ନଜର ନ ପଡ଼ୁ। ତା ସହ ଝାଡ଼ୁକୁ କେବେ ମଧ୍ୟ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁକୁ କେବେ ମଧ୍ୟ ଗୋଡ଼ରେ ଗୋଇଠା ମଧ୍ୟ ମାରନ୍ତୁ ନାହିଁ, କାରଣ ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଘରର ଆଲମାରିରେ ଯେଉଁଠି ଆପଣ ଟଙ୍କା ଏବଂ ଗହଣା ରଖୁଛନ୍ତି ତା ତଳେ ଏକ ନାଲି କପଡ଼ା ଅବଶ୍ୟ ଭାବରେ ବିଛା ଦିଅନ୍ତୁ। ଏହିପରି କଲେ ଆପଣଙ୍କ ଘରେ ଧନ ସବୁବେଳେ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡ, ସକାଳେ ଯାହା ମଧ୍ୟ ଆପଣ ରୋଷେଇ କରୁଛନ୍ତି ସେହି ଖାଦ୍ୟରୁ କିଛି ବାହାର କରି ଭଗବାନଙ୍କୁ ସର୍ବପ୍ରଥମେ ଭୋଗ ନିଶ୍ଚୟ ଭାବରେ ଲଗାନ୍ତୁ। ଏହାପରେ ହିଁ ସେହି ଖାଦ୍ୟକୁ ନିଜେ ଖାଆନ୍ତୁ କିମ୍ବା ଅନ୍ୟ ସଦସ୍ୟକୁ ଖାଇବାକୁ ଦିଅନ୍ତୁ। ଯଦି ଆପଣ ଏହିପରି କରିବେ ତ ଘରେ ସବୁବେଳେ ସୁଖ ସମୃଦ୍ଧି ବନି ରହିବ ଆଉ ମାତା ଅନ୍ନପୂର୍ଣ୍ଣା ଏବଂ ମାତା ଲକ୍ଷ୍ମୀଙ୍କ ବାସ ସବୁବେଳେ ରହିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।